ଜଗନ୍ନାଥ ସାଙ୍ଗମାନେ ଆଉ କେମିତି ଅଛନ୍ତି? ମୁଁ ଭାବୁଛି ଆପଣମାନେ ଭଲରେ ଥିବେ। ମୁଁ ଗୋଟେ ଜାଗାକୁ ଆସିଛି, ସେଇ ଜାଗାରେ ନା ଘର ନା ଦ୍ୱାର କିଛି ନାହିଁ, ଖାଲି ଯୁଆଡେ ଦେଖିବ ବିଲ ପାହାଡ। ଘର ଅଛି, ସେ ପୁଣି 2-3ଟା ଅଛି। ଦେଖନ୍ତୁ, ଯୁଆଡେ ଦେଖିବେ ଖାଲି ବିଲ। ଏଇଠି ଗୋଟେ ସ୍କୁଲଟା ଅଛି, ଗୋଟିଏ ସ୍କୁଲ ଏଇ ଗାଁରେ। ସେ ପୁଣି ପିଲା ଆସୁଛନ୍ତି ଦୂର ଦୂର ଜାଗାରୁ। ଏଇଠି ତ ଯିବା ଆସିବା ପାଇଁ ବି କୋଉଠି ରାସ୍ତା ନାହିଁ, ଗୋଟିଏ ସ୍କୁଲ ଏଇଟା। ଆଉ ଏଇଟା ଯୁଆଡେ ଦେଖିବ ଖାଲି ବିଲ ପାହାଡ ଜଙ୍ଗଲ। ଆମର ଏମିତିଆ ଜାଗା ବୁଲିବାକୁ ବହୁତ ଇଚ୍ଛା। ମୁଁ ଏତେ ଦିନ ଏଇଠି ରହିଲିଣି, ମୁଁ ଇଆଡ଼େ କେବେ ଆସିନି, କାରଣ ମୋତେ ଟାଇମ୍ ହିଁ ମିଳୁନି। ଆଜି ଟିକେ ଦେଖିବାକୁ ଆସିଛି ହେରି ବୁଲିବାକୁ। ଏଇଠି ଇଏ ଗୋଟିଏ ସ୍କୁଲ କେବଳ। ସ୍କୁଲଟା ବି ହେଲେ ବଢ଼ିଆ। ମନେ ପଡ଼ିଯାଉଛି ଆମ ପିଲାଦିନର କଥା। ଦେଖ, ଖାଲି ପାହାଡ଼ ଜଙ୍ଗଲ, ଆଉ କିଛି ନାହିଁ ଏଇଠି। ସେଇଠି ଯାଉ 3-4ଟା ଘର ଅଛି, ସେତିକି। ଆଉ ଏଇଠି କିଛି ବି ହେଲେ ମିଳୁନି, ପୁରା ଜଙ୍ଗଲ ଏରିଆ। ଦେଖିବା, ଏଇ ରାସ୍ତାକୁ ଯିବାକୁ ଗାଁ ଫାଁ ପଡ଼ୁଛି, କିଛି ଗାଁ ଫାଁ ବି ପଡ଼ୁନଥିବ। ଯିବା ଚାଲି ଚାଲି। ସନ୍ଧ୍ୟା ବି ହେଇ ଆସିଲାଣି। ଏଠି ବି ମତେ ଗାଡ଼ି ଆବାଜ ଶୁଭିଲାଣି। ଏପଟେ ଗାଁ ଫାଁ ଅଛି ବୋଧେ, ନହେଲେ ବାଇକ୍ ଯିବା ଆସିବା ଏତେ କରୁନଥାନ୍ତାନି। ଏ ରାସ୍ତାଟା ହେଲେ କେବଳ ପୁରା କ୍ରସ୍। ଇଏ ବି ହେଲେ ରାସ୍ତା ଅଛି, କିନ୍ତୁ ଏଇଠି କିଏ ଯିବା ଆସିବା ସେତେ କରୁନାହାନ୍ତି। ମୁଁ ଚାଲି ଚାଲି ଉପରକୁ ଆଇଲିଣି ଭେରି। ଦେଖ କି ବଢ଼ିଆ ଜାଗା ଇଏ। ଯିବା ଚାଲି ଚାଲି ଆଗକୁ। ହ୍ୟାଲୋ ସାଙ୍ଗମାନେ, ଏଠି ମୁଁ ଚାଲି ଚାଲି ଆସୁ। ଦେଖିବା ଆଗକୁ କୋଉ ଗାଁ ଫାଁ ପଡ଼ୁଛି। ଯୁଆଡ଼େ ଦେଖିବ ପାହାଡ଼ ଜଙ୍ଗଲ, ଯୁଆଡ଼େ ଦେଖିବ। ଦେଖ ଏଇ ତଳେ 1-2ଟା ଘର ଅଛି। ଏଇଠି ବି ଆଗକୁ କିଛି ଲୁଗାପଟା ଶୁଖୁଛି, ହେଲେ ଏତେ ଏମିତି ଘର ନାହିଁ ଏଇ ଗାଁରେ। କହିବାକୁ ଗଲେ 20ଟା ଖଣ୍ଡେ ଅଛି, କିନ୍ତୁ ଏଇଠି ଫାଳେ, ସେଇଠି ଫାଳେ, ଏଇଠି ଫାଳେ ଅଛି। ଆଉ ଏବେ ମେସିନ୍ ସିଫ୍ଟ ହେଇଯିବ ଏଇ ଜାଗାରେ। ରହିଲିଣି ମାସେ, ହେଲେ ବୁଲିବାକୁ ମୁଁ ଆସେନି, କାରଣ ଟାଇମ୍ ହିଁ ମିଳୁନି। ଯେତେବେଳେ ଦେଖିବ ଡ୍ୟୁଟି। ଏବେ କିଛି ଟାଇମ୍ ବାହାର କରିକି ଆସିଛି ହେରି ବୁଲିବା ପାଇଁ। ଦେଖ, ଏଇଠି ଘର ଅଛି। ଏଇ ଜାଗା ମାନଙ୍କରେ ବୁଲିବା ପାଇଁ ଗୋଟେ ମଜା ଅଲଗା ନା। ଏଇ ଜାଗା କୋଉଠି ମିଳିବ? ଇଏ ହଉଛି ଗୋଟେ ମାଳ ଏରିଆ। ସେ ମାଳ ଏରିଆ ଭିତରକୁ ମୁଁ ଆସିଛି ହେରି, ଯାହାକି ଏଇଠି କୋରାପୁଟଠୁ ଏଇଠି ଗୋଟେ 15 କିଲୋମିଟର। ଏଇଠି ଗୋଟେ ଛୋଟିଆ କୁଅଟେ ଅଛି। ଆଉ ଏଇଠି କିଛି ଭିଡ଼ିଓ, ଏଇଠି ବି କିଛି ଘର ଫର, ଛୋଟିଆ ଘର ଅଛି। ଆଉ ଏଠି 1-2ଟା ଘର ଅଛି, ସେ ପୁଣି ଲାଗିକି ଏପଟେ ଖାଲି ବିଲ ଜଙ୍ଗଲ।
ଏଇଠି ଗୋଟେ ଘର ତିଆରି ହଉଛି। ଏଇଠି ବି ଦୋକାନ ଗୋଟେ ବି ହେଲେ ନାହିଁ। ଦେଖିପାରୁଛେ ସେ ଉପରେ ଗୋଟେ ଅଛି, ଉପରେ 2-3ଟା ଗୋଟେ ଘର ଅଛି। ଯିବା ଆଜି ଗୋଟେ ଦିନ, ଏତେ ଦିନ ଆସିଛେ ବୁଲିକି ଯିବାନି। ଦେଖ ପୁରା ନା ଘର ନା ଦୁଆର, 1-2ଟା ଘର, ଆଉ ସବୁ ବିଲ ପଡ଼ିଆ, ପୁରା ଜଙ୍ଗଲ ପଡ଼ିକିରି ଅଛି। ଏମିତିଆ ଜାଗାରେ ଯଦି ବୁଲିବା ସକାଳୁ ସକାଳୁ, ପୁରା ପାହାଡ଼ ଏରିଆ, ଇଏ ପୁରା ମାଳ ପୁରା ଏରିଆ। ଏଇଠି ଆସିବା ପାଇଁ ବି ହେଲେ ରାସ୍ତା ନାହିଁ, କେବଳ ବ୍ରିଜ୍ ଗୋଟେ ଅଛି। ସେଇ ବ୍ରିଜ୍ରେ କେବଳ ବାଇକ୍ ଆସିପାରିବ, ଅଟୋ ଫଟୋ କିଛି ନାହିଁ। ଅଛି ବୁଲି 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 ଯିବ ଗୋଟେ 70 କିଲୋମିଟର 80 କିଲୋମିଟର ଉପରେ ଗୋଟେ ଘର ଅଛି। ଆଉ ଇଆଡ଼େ କେଉଁ ରାସ୍ତା ଅଛି ମୁଁ ଜାଣିନି। ଏଇଠି କେଉଁଠି ଏଣ୍ଡ ହେଉଛି, ଇଆଡ଼େ ଗୋଟେ ରାସ୍ତା ଅଛି, ଇଆଡ଼େ ଗୋଟେ ରାସ୍ତା ଅଛି। କୁଆଡ଼େ ଯିବା? ଏଇଟା ତ କା ଘର ଉପରେ କିଏ କରିଛି? ଇଆଡ଼େ ଟିକେ ପଳେଇବା, ଦେଖିବା। ଚାଲି ଚାଲି ଯାଉଛି, ଏ ଜାଗାରେ ସବୁ କ'ଣ? ଖାଲି ବିଲ, ଆଉ କିଛି ନାହିଁ। ବିଲ ପାହାଡ଼ ଛଡ଼ା ଆଉ ବିଲ ପାହାଡ଼ ଛଡ଼ା ଆଉ କିଛି ବି ହେଇଠି ନାହିଁ। ଦେଖ ପୁରା ଏ ଜାଗା। ଏଠି କାର ଯଦି ଦେହ ଅସୁସ୍ଥ ହେଇଗଲା, କିଏ ରହୁଛି, ତାହେଲେ ତ ଆମ୍ବୁଲାନ୍ସ ଖଣ୍ଡେ ବି ଆସିବନି ତମକୁ ବଞ୍ଚେଇବା ପାଇଁ। ଏମିତି ଜାଗା। ଆଉ ଚାଲ ଟିକେ ଭିଉ ଦେଖିବା। ବଢ଼ିଆ ଜାଗା କିନ୍ତୁ ଆକ୍ଚୁଆଲି, ପୁରା ପାହାଡ଼, ଜଙ୍ଗଲ ଆଉ ବିଲ। ଇଆଡ଼େ ମୁଁ ଚାଲୁଥିବି ତ ଚାଲୁଥିବି, କିଛି ବି ହେଲେ ନାହିଁ। ଆଉ ସେଇ ଉପର ଛଡ଼ା ଘର, ଆଉ ମୋତେ କାହିଁ ଆଗକୁ କିଛି ଦେଖାଯାଉନି। ସେ ଆଗରେ ଗୋଟିଏ ବାଇକ୍ ବାଲାଟେ ଅଛି। ଏମିତି ଜାଗାକୁ ଯଦି ବୁଲିବା ପାଇଁ ଆସିବ, ମର୍ଣ୍ଣିଂ ୱାକ୍ କରିବାକୁ ଆସିବ ସକାଳେ, ସବୁଠୁ ଭଲ। କିନ୍ତୁ ଏଇ ଜାଗା ଛାଡ଼ିକିରି ଆମେ କାଲି ପଳେଇବୁ। ଭାବିଲେ ଏଇ ଜାଗା ମୁଁ ବୁଲିନି, ଟିକେ ଆଜି ଯାଇକି ବୁଲିକି ଆସିବା ଭାରି। ଆଉ ଯେଉଁଠି ଯିବୁ ଗୋଟେ ମାଓବାଦୀ ଗୋଟେ ଏରିଆ, ଆହୁରି ଭୟଙ୍କର ଏରିଆ। ଯୁଆଡ଼େ ଦେଖିବ ପାହାଡ଼ ଜଙ୍ଗଲ। ଆଉ କେତେ ମୁଁ ଚାଲିଛି, ଆଗରେ 2-3ଟା ଲୋକ ଅଛନ୍ତି। ଭାବୁଛି ଆଉ ଆଗକୁ ଯିବାନି, ପଳେଇବା ଏଇଠୁ। ଆଉ ଆଗକୁ କିଛି ମିଳିବନି, ବେକାର ମୋର ଟାଇମ୍ ଲସ୍ ହେଇଯିବ। ପଳେଇବା ଏଇଠୁ ବୁଲିକିରି। ଏଇଠି ତ ଖାଲି ଜଙ୍ଗଲ ଏରିଆ, ଦେଖ ପୁରା ଜଙ୍ଗଲ ଏରିଆ। ଏଇଠି ରାସ୍ତା ଆଗକୁ ଅଛି କିନ୍ତୁ କିଛି ନାହିଁ। କେତେ ଚାଲୁ, ନା ଘର ନା ଦ୍ୱାର ନା କିଛି, ବୋଲେ କିଛି ନାହିଁ ଏଇଠି। ପୁରା ପାହାଡ଼ ଏରିଆ, ପୁରା। ଆଗକୁ ମୁଁ ଦେଖେଇବି, ସେଇଟା ଗୋଟେ ବ୍ରିଜ୍ ଅଛି। ସେ ଆଗକୁ ସେ ବ୍ରିଜ୍ରେ ଖାଲି ବାଇକ୍ ଫାଇକ୍ ଯାଉଛି, ଆଉ କିଛି ନାହିଁ, ଖାଲି ଓନ୍ଲି ବାଇକ୍। ସାଙ୍ଗମାନେ, ଏଇଠି ଗୋଟିଏ ବ୍ରିଜ୍ ଅଛି, କେବଳ ବାଇକ୍ ଯାଉଛି, ଆଉ କିଛି ନାହିଁ। ଏଇଠି ଯଦି କାହାର ଦେହ ଖରାପ ହେଇଯିବ, କାଁ ମାଁ ରହୁଛନ୍ତି, ବେଶୀ ବି ହେଲେ ରହୁନାହାନ୍ତି। ଏ ଜଙ୍ଗଲ ଏରିଆରେ କିଏ ରହିବ? ନା
ଦୋକାନ ଅଛି ନା କିଛି ନାହିଁ। ଯଦି ରହୁଛନ୍ତି ଖାଇବା ପାଇଁ ସାମଗ୍ରୀ ଆଣିବାକୁ ଯାଉଛନ୍ତି, ସେ ପୁଣି କୋରାପୁଟୁ 15 କିଲୋମିଟର ଏଇଠି କେବଳ ବାଇକ୍ରେ ଯାଉଛନ୍ତି ବିଚ୍ଟି। ବ୍ରିଜ୍ରୁ ଯାହା ଆଣିବା ପାଇଁ ସାମାନ ଆଣୁଛନ୍ତି ସେତିକି, ନହେଲେ ଏଇଠି କିଛି ନାହିଁ। ଏଇଠି କେବଳ ଗୋଟିଏ ସ୍କୁଲ ଅଛି ଏଇ ଗାଁରେ। ଏ ଗାଁ ହେଉଛି କୋରାପୁଟଠୁ ଗୋଟେ 15 କିଲୋମିଟର ସୁକୁ। ନା ତ ପ୍ରାୟ ଲୋକ ଶୁଣି ନଥିବେନି, ଯିଏ କୋରାପୁଟରେ ରହୁଥିବ ସିଏ ହିଁ ଜାଣିଥିବ। ଏଇଟା ପୁରା ମାଳ ଏରିଆ, ପୁରା ଏଇଠି ପୁରା ପାହାଡ଼ ଜଙ୍ଗଲ ଛଡ଼ା ଆଉ କିଛି ମିଳିବନି ଏଇଠି। ହଉ ସାଙ୍ଗମାନେ, ଯଦି ଏଇ ଭିଡ଼ିଓ ମୋର ଆପଣଙ୍କ ପାଖକୁ ଯଦି ପହଞ୍ଚୁଛି, ଗୋଟେ ଛୋଟିଆ ଲାଇକ୍ଟେ କରିଦିଅ ଆଉ ଛୋଟିଆ ସବସ୍କ୍ରାଇବ୍ଟେ କରିଦିଅ। ମୁଁ ଏବେ ଯାଉଛି କେଉଁ ଯୋଗୁଁ, ଯାହାକି ଆମେ ରହୁଛୁ ସେଇଠି ଟ୍ରାକରେ ଯେଉଁ ଛୋଟ ଛୋଟ କୋଚ୍ ଅଛି, ସେ କୋଚ୍ରେ ହିଁ ରହୁଛୁ, ଖାଉଛୁ, ପିଉଛୁ ଆଉ ଡ୍ୟୁଟି କରୁଛୁ। ସେତିକି ଭାବୁଛନ୍ତି ରେଲୱେ ଯେଉଁ ଜବ୍ କରୁଛନ୍ତି ବଡ଼ ବଡ଼ ରୁମ୍ ଦେଉଛି। ଆକ୍ଚୁଆଲି ଟ୍ରାକ୍ ମେସିନରେ ମୁଁ ଅଛି ଗୋଟେ ପ୍ରାଇଭେଟ୍ରେ, କୋଚ୍ରେ ହିଁ ରହିବାକୁ ପଡ଼ୁଛି। ଏଇଠି ସେଇଠି ଚାରି ଜଗତ ବୁଲିବାକୁ ପଡ଼ୁଛି, ଗୋଟିଏ ଜାଗା ନାହିଁ, ଚାରିଆଡ଼େ ବୁଲିବାକୁ ପଡ଼ୁଛି। ଆଉ ଯଦି ମୁଁ ଘରକୁ ଯାଇଥିବି କେଉଁଠି ସୁଟିଂ ହେଉଥିବ, ତାହେଲେ ମୁଁ ନିଜେ ପୁରା ହଇରାଣ ହେଇଯିବି। ଆଉ ଗୋଟେ ଜାଗାରେ ତ ଟ୍ରେନ୍ ରହୁନି। ଜବ୍ ସିନା ରେଲୱେ, କିନ୍ତୁ ଅଲଗା ପ୍ରକାର ଘଟଣା ଅଛି ଏଇଠି। ମୁଁ ଆସୁଛି ଏଠି ମୋ ଜାଗା, ଆଉ ମୁଁ ଯାଇପାରିବିନି। ଛାଡ଼, ଘର ଦ୍ୱାର କିଛି ବୋଲି କିଛି ନାହିଁ ଏଇ ଜାଗାରେ। ଖାଲି ବୁଲୁଥାଲେ ବାୟା ବାତୁଳ ପରି ଏଇ ଜାଗାରେ ଚାରିଆଡ଼େ ବୁଲୁଥାଉ। ଆଉ ଅଧିକ ନ ବୁଲିକି ସନ୍ଧ୍ୟା ଟାଇମ୍ ହେଲାଣି, ଗଲେ କାମ ଅଛି। ପୁରା ଜଙ୍ଗଲ ଏରିଆ। ହଉ ସାଙ୍ଗମାନେ, ରହିଲି। ଜୟ ଜଗନ୍ନାଥ। ଯଦି ଆପଣଙ୍କ ପାଖରେ ଏଇ ଭିଡ଼ିଓଟା ପହଞ୍ଚୁଛି, ଗୋଟେ ଛୋଟିଆ ସେ କମେଣ୍ଟ ଆଉ ଲାଇକ୍ ସବସ୍କ୍ରାଇବ୍ କରିଦିଅ। ଜୟ ଜଗନ୍ନାଥ ସାଙ୍ଗମାନେ, ଜୟ ଶ୍ରୀ।